ନୂଆ ବର୍ଷରେ ଏବେ ସବୁଠି ଚାଲିଛି ପିକନିକ୍, ବୁଲାବୁଲି ସାଙ୍ଗକୁ ଜମୁଛି ଭୋଜି ଭାତର ଆସର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ହେଙ୍ଗୋ ଡ୍ୟାମରେ ପର୍ଯ୍ୟଟକଙ୍କ ଭିଡ଼, ବୋଟିଂ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ସମସ୍ତେ। ଚଳିତ ବର୍ଷ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବୋଟିଂ ସେବାର ଆରମ୍ଭ ହୋଇଛି। ଭବାନୀପାଟଣା ସର୍କଲ ଆର୍ସିସିଏଫ୍ ଅଶ୍ୱିନୀ କର ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ଏହି ବୋଟିଂ ସେବାର ଶୁଭାରମ୍ଭ କରିଛନ୍ତି। ପିକନିକ୍ ପାଇଁ ଠେଙ୍ଗୋ ଡ୍ୟାମ୍ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଇତାର ଦ୍ୱାରା ଆମର ବହୁତ ଜନସାଧାରଣ ଉପକୃତ ହୋଇପାରିବେ। ଆଉ ଦୀର୍ଘ ଦିନ ଧରି ଦାବି ରହି ଆସୁଥିଲା, ଆଜି ସେଇଟା ଆମେ ଆମର ଆଶା ପୂରଣ ହେଲା ବୋଲି ଆମେ ଭାବିପାରୁଛୁ। ଆର୍ ଇତାର ସାଙ୍ଗେ ସାଙ୍ଗେ ଇଯାହାକି ଆମର ଗମନାଗମନ ସୁବିଧା ବି ଆଉ ଟିକେ ଭଲସେ ହୋଇପାରିଲେ, ରାସ୍ତାର ଯୋଗାଯୋଗ ବି ଠିକ୍ସେ ହୋଇପାରିଲେ ଆଉ ଟିକେ ଉପକୃତ ହୋଇପାରିବେ। ଏଥିଲାଗି ଆମେ ଧନ୍ୟବାଦ ଦେମୁ ବନ ବିଭାଗ ସୁବର୍ଣ୍ଣପୁର ବନଖଣ୍ଡକେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଇ ଅଞ୍ଚଳର ପର୍ଯ୍ୟଟନକେ ବଢ଼ାବାର ଲାଗି, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରବାର ଲାଗି ଇ ବ୍ୟବସ୍ଥା ବୋଧେ ଆଗାମୀ ଦିନରେ ଇ ଅଞ୍ଚଳର ଅର୍ଥନୀତି, ଲୋକାଲ ଅର୍ଥନୀତିକେ ବୁଷ୍ଟ କରବାର ଲାଗି ବହୁତ ମୁଖ୍ୟ ଭୂମିକା ନେବା। ଡ୍ୟାମର ଜଳଭଣ୍ଡାରରେ ଜଳଭର୍ତ୍ତି ରହୁଥିବାରୁ ବେଶ ସୁନ୍ଦର ଦେଖାଯାଉଛି। ଏହାସହ ଚାରିପଟୁ ଘେରି ରହିଥିବା ସବୁଜ ଜଙ୍ଗଲ ଓ ପାହାଡ଼ ଡ୍ୟାମ୍କୁ ଅଧିକ ଆକର୍ଷଣ କରୁଛି। ବୀର ମହାରାଜପୁରରୁ କେନାଲ ରାସ୍ତା ସହ ଉଲୁଣ୍ଡାରୁ କୋଟ ସମଲାଇ ଦେଇ ଠେଙ୍ଗୋ ଡ୍ୟାମ୍କୁ ରାସ୍ତା ଯାଇଛି। ଏହାସହ ରେଢ଼ାଖୋଲ ଏବଂ ରେଙ୍ଗାଲି ଅଞ୍ଚଳରୁ ମଧ୍ୟ ଠେଙ୍ଗୋକୁ ରାସ୍ତା ସଂଯୋଗ କରିଛି। ସବୁଆଡ଼ୁ ଆସିବାକୁ ସୁବିଧା ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଜେଟି ଏବଂ ପାୱାର ବୋଟ୍ ଦ୍ୱାରା ଦର୍ଶକ ଭିଜିଟର୍ସମାନଙ୍କୁ ଭିଜିଟ୍ କରିପାରିବେ ଏବଂ ଏଠି ବିଭିନ୍ନ ଏମ୍ୟୁନିଟିଜ୍ ଅଣ୍ଡର ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟ ଚାଲୁଛି, ଆଗାମୀ ଦିନରେ ସେଇଟା ସମ୍ପୂର୍ଣ୍ଣ ହୋଇଯିବ। ନିଶ୍ଚିତ ରୂପେ ଆମର ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ହେବ। ମୁଖ୍ୟ ନେଇକି ଆମେ ଆରମ୍ଭ କରିଥିଲୁ ଯେଉଁଟା ଗୋଟେ ବର୍ଷ ତଳେ, ଆଜି ସେଇଟା ସଫଳ ହୋଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଦୁଇଟା ବୋଟ୍ ଆମେ ଆଣିଛୁ। ଆଗାମୀ ଦିନରେ ଚିନ୍ତା ରଖିଛୁ, ଆହୁରି କିଛି ଏଇ ଜାଗାର ଉନ୍ନତି କରିବୁ, ଆଉ ବୋଟିଂ ଫ୍ୟାସିଲିଟିରେ ଆଉ କିଛି ମଧ୍ୟ କିଛି ବୋଟ୍ ଆଡ଼୍ କରିବୁ ଏବଂ ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ କରିବୁ। ତେବେ ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଏହି ଡ୍ୟାମ୍କୁ ଆସୁଛନ୍ତି। ଗମନାଗମନ ବ୍ୟବସ୍ଥା ସହ ପର୍ଯ୍ୟଟନ ପୀଠର ବିକାଶ କରାଗଲେ ଅଧିକ ପର୍ଯ୍ୟଟକ ଆସନ୍ତେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।